ନାଁ ଭାରତୀ ନାୟକ, ଗ୍ରାମ ତାଳପଦା, ଆମର ସ୍ୱୟଂ ସହାୟକ ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ ଏଇ ଭାରତ ସଂସ୍ଥାର ଭିଡ଼ିଓ ଦେଖି କଲରା, ଧାନ ଚାଷ, ବାଇଗଣ ଏଭଳି ଆମେ ଦେଖି ଚାଷ କରୁଛୁ। ଏ ବର୍ଷ ଆମେ ଜହ୍ନି ଦେଖିକିରି ଆଉ ଭିଡ଼ିଓ ଦେଖିକିରି ଆମେ ଜହ୍ନି ଚାଷ କରୁଛୁ। ଜହ୍ନି ମଧ୍ୟ ଭଲ ହୋଇଛି, କୁଡ଼ା ଖୋସା ଭଲ ହୋଇଛି, ନଟି ବି ଭଲ ହୋଇଛି, ଆଉ ଫଳ ମଧ୍ୟ ବି ଭଲ ହୋଇଛି। ଆଉ ଆମେ ବିକ୍ରି କରିସାରିଲୁ 6,000, ଆଉ ଫଳ ତ ଫଳୁଛି, ଆଗକୁ ମଧ୍ୟ ଆଉ 4,000-5,000 ଆମେ ବିକ୍ରି କରିବୁ। ଆଗକୁ ଏଭଳି ଭିଡ଼ିଓ ଦେଖି ଆମେ ଆହୁରି ଅନେକ ପ୍ରକାର ଚାଷ କରିବୁ, ଆଉ ସେଥିପାଇଁ ଆମେ ବହୁତ ଖୁସି।